ଦେଖୁଛନ୍ତି ପ୍ରଥମ ଜୁମି ସତର ଜୁମି ଆପଣ ଦେଖୁଛନ୍ତି ପ୍ରଥମ ଚିତ୍ର ଏ ଭାଇ ଭାଇ ଟି ସାଇଡ୍ ଓ ପ୍ଲିଜ୍ ଅଞ୍ଜନା ମିତ୍ର ବାହାରୁ ନିଅ ଲାଇଭ୍ ନିଅ ଲାଇଭ୍ ନିଅ ଲାଇଭ୍ ନିଅ ହ୍ୟାଲୋ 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 ଏ ଅଞ୍ଜନା ଝାରପଡ଼ା ଜେଲ୍ରୁ ବାହାରିଲେ ଲାଇଭ୍ ନିଅ ଲାଇଭ୍ ନିଅ ସରିଲା ଟିଆଇ ପ୍ରକ୍ରିୟା ସରିଲା ଟିଆଇ ପ୍ୟାରେଡ୍ ପ୍ରକ୍ରିୟା ଜଣା ପଡିବ ମତେ କିଛି କହିଲେନି ନା ମତେ ସେମାନେ କିଛି କହୁନାହାନ୍ତି ନା ଠିକ ଚିହ୍ନିଲେ ତ ଚିହ୍ନି ପାରିଲେ କଣ ରହିବେ ଆପଣ।